ଆଫଗାନିସ୍ତାନରେ ତାଲିବାନ ଶାସନ ଫେରିବା ପରେ ଆଫଗାନବାସୀ ଓ ଅନ୍ୟ ଦେଶର ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବହୁ ଦେଶ ନିଜ ଦେଶର ନାଗରିକଙ୍କ ସମେତ ଦେଶ ଛାଡ଼ୁଥିବା ଆଫଗାନବାସୀଙ୍କୁ ଏୟାରଲିଫ୍ଟ କରାଯାଇଛି। ମାତ୍ର ଆଜି କାବୁଲ ଏୟାରପୋର୍ଟରୁ ଆଫଗାନବାସୀଙ୍କୁ ଉଦ୍ଧାର କରି ୟୁକ୍ରେନର ଏକ ବିମାନ ଉଡ଼ାଣ ଭରିବା ସମୟରେ କହିବା ଭରିବା ପରେ ହାଇଜାକ୍ ହୋଇଯାଇଛି। ୟୁକ୍ରେନ ସରକାର ପକ୍ଷରୁ ଆଫଗାନବାସୀଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଅପହରଣ ହୋଇଛି ୟୁକ୍ରେନ ବିମାନ। ତେବେ ଏହି ଯାତ୍ରୀବାହୀ ବିମାନକୁ ଅପହରଣ କରାଯାଇ ଇରାନ ନିଆଯାଇଥିବା ସୂଚନା ମିଳିଛି। ୟୁକ୍ରେନ ବିମାନ ଅପହରଣ ନେଇ ସୂଚନା ଦେଇଛନ୍ତି ୟୁକ୍ରେନ ଡେପୁଟି ବୈଦେଶିକ ମନ୍ତ୍ରୀ। ବିମାନରେ ଯାତ୍ରା କରୁଥିବା କିଛି ଅଚିହ୍ନା ବ୍ୟକ୍ତିଙ୍କ ଦ୍ୱାରା ଏହି ବିମାନ ଅପହରଣ କରାଯାଇଥିବା ସୂଚନା ମିଳିଛି। ତେବେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରିବା ପରେ ବିମାନଟି ହଠାତ୍ ଅପହରଣ କରାଯାଇଥିବାରୁ ଏହା ପଛରେ ତାଲିବାନ ସଂଗଠନର ହାତ ରହିଥିବା ସନ୍ଦେହ କରାଯାଉଛି। ତାଲିବାନୀ ଶାସନ ଆରମ୍ଭ ହେବା ପରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବେ ଖୁଲମଖୁଲା ହେବାରେ ଲାଗିଛି। ପୂର୍ବରୁ ଅନେକ ଦେଶକୁ ଡରାଇବାକୁ ଚେଷ୍ଟା କରୁଥିବା ତାଲିବାନ ଏବେ ୟୁକ୍ରେନକୁ ଡରାଇବା ଆରମ୍ଭ କରିଛି। ଆଜି ସକାଳେ ହିଁ ୟୁଏରୁ ବିମାନଟି ୟୁକ୍ରେନ ଆଫଗାନବାସୀଙ୍କୁ ଉଦ୍ଧାର କରିବା ପାଇଁ କାବୁଲ ଆସିଥିଲା। କାବୁଲରୁ ଉଡ଼ାଣ ଆରମ୍ଭ କରିବା ମାତ୍ରେ ହିଁ ବିମାନ ସହିତ ୟୁକ୍ରେନର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅନ୍ୟପଟେ ବିମାନକୁ ଅପହରଣ କରାଯାଇ ଇରାନ ନିଆଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଇରାନ କିନ୍ତୁ ଏହାକୁ ସିଧା ସିଧା ଖଣ୍ଡନ କରିଛି।